ଫିଜିକ୍ସ ରେ କଣ ହେଲା ନା ଗୋଟେ କ୍ୱେଶ୍ଚିନ୍ କୁ ମୁଁ ଲିଭ୍ କଲି, ଦେଖିଛି ଜାଣିଛି ଆନ୍ସର୍ କିନ୍ତୁ ଛାଡ଼ିଦେଲି ତାକୁ। ଆଉ ଗୋଟେ କ୍ୱେଶ୍ଚିନ୍ ଡାଟା ମୁଁ ଜାଣିଛି, ଡାଟା ଭୁଲ ଲେଖିଦେଲି, ତ ସେଇଠି ମୋର ଭୁଲ ହେଲା। ଡେଟା, ଇଟ୍ସ ନଟ୍ ଡାଟା, ଇଟ୍ସ ଡେଟା। ଆଚ୍ଛା ଓକେ, ଦାଟ୍ସ ଇଟ୍। ଓକେ, ଗୁଡ୍ ଟୁ ଗୋ। ୟୋ ସେ ୟୋ ୟୋ ୟୋ।